ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ। ମୁଁ ଆଜି ଭାବିଥିଲି ସକାଳ ଜଳଖିଆରେ ମୁଢି ହିଁ ରଖିଦେବି, କିନ୍ତୁ ସିଏ ମତେ ଫୋନ କରିକି ମୁଁ କହିଲେ ଘରକୁ ପହଞ୍ଚୁ ପହଞ୍ଚୁ ତମେ ଟିକେ ବରା ତରକାରୀ ରେଡି, କାରଣ କରିଦେଇଥିବ। ପୁଅର ବି ବରା ତରକାରୀ ଭାରି ଫେଭରେଟ। ଦେଖିଲେ ତ କେମିତି କହୁଛି, ମାମା ଟେଷ୍ଟି ହେଇଛି। ଆଉ ଖାଇ ସାରିଛି କି ନାଇଁ, ପଳେଇ ଗଲାଣି ସାଇକେଲ ଧରିକି ବାହାରେ ବୁଲିବା ପାଇଁ। ବଡ ସାଇକେଲ ତେବେ ତା କଥା କହିଲେ ନ ସରେ, ଜମା ଘରକୁ ଆସିବ। ଆଉ ମୋ ପୁଅ ସାଇକେଲ ଚଲେଇବା ଭିତରେ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ ନିହାତି ଆପଣଙ୍କର କରିଦେବେ। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ ମତେ ବହୁତ ଖୁସି ଦେଇଥାଏ। ତାପରେ ମୁଁ ପଳେଇ ଆସିଲି କିଚେନ ରୁମକୁ। ପ୍ରେସରରେ ଟିକେ ଡାଲିକୁ ବସେଇ ଆଉ ଦେଇଥିଲି। ସେପଟେ ବୁଧବାର ଥିଲା ବୋଲି ସିଏ ଆଣିଥିଲେ ମାଛ। ଆଉ ତାଙ୍କର ଡିମାଣ୍ଡ ଥିଲା ମାଛକୁ ଆଜି ଟିକେ ଭେଣ୍ଡି ଦେଇକି ଆମ୍ବୁଲ ପକେଇକି ଆଉ ଖଟା ରୋଷେଇ କରିବ। ସରିଲା ପରେ ଆମେ ସମସ୍ତେ ବସିଗଲୁ ଖାଇବାକୁ। ଏକା ସାଥିରେ ବସି ଖାଇବାର ମଜା କିଛି ଅଲଗା ଥାଏ। ଆଉ ଇଏ ଦେଖିକି କହୁଛନ୍ତି, ଆଜି କଣ ଏତେ ସାରା ଖାଇବାରେ ଆଜି ମନ ହେଲା ବନଉ ବନଉ ଆଉ ବନେଇଦେଲି। ବେଶୀ ଆଉ କିଛି କଥା ନ କହିକି ଜଲ୍ଦି ଜଲ୍ଦି ଖାଇଦିଅ, ମୋର ପୁଣି ସେପଟେ ବହୁତ କାମ ପଡିଛି। ଆଉ ଆପଣ ମାନେ ଆଜି କଣ ଖାଇଲେ, କମେଣ୍ଟରେ ମତେ ନିଶ୍ଚିତ ଆଉ ହଁ, ଜଣାଇବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା।